ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଶକ୍ତି ନ୍ୟୁଜ୍ 18। ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଦୁର୍ନୀତି, କନିଷ୍ଠ ଯନ୍ତ୍ରୀଙ୍କ ପରେ ବିଡ଼ିଓ ହେଲେ ନିଲମ୍ବିତ। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ 700 ପାଇଖାନା ନିର୍ମାଣ କରାନଯାଇ 84 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରାଯାଇ ଆତ୍ମସାତ କରାଯାଇଥିବା ବେଳେ, ସେହି ଦୁର୍ନୀତି ସମ୍ପର୍କରେ ତଦନ୍ତ କରାଯାଇ ବର୍ତ୍ତମାନ ଜନୈକ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ସିଂହଙ୍କ ପରେ ଚିତ୍ରକୋଣ୍ଡା ବିଡ଼ିଓ ଲରିମନ ଖର୍ସେଲଙ୍କୁ ଭୁବନେଶ୍ୱର ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ କାର୍ଯ୍ୟରୁ ନିଲମ୍ବିତ କରିଛି। ଘଟଣାରୁ ପ୍ରକାଶ ଯେ, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳରେ ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ପାଇଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପଣସପୁଟ, ଯୋଡ଼ାମ୍ବ, ରାଲିଗଡ଼ା, କୁରୁମାନୁର ଆଦି ଗ୍ରାମ ପଞ୍ଚାୟତଗୁଡ଼ିକରେ 700 ପାଇଖାନା ନିର୍ମାଣ ପାଇଁ ପ୍ରତି ପାଇଖାନା ବାବଦକୁ 12,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ପଞ୍ଚାୟତଗୁଡ଼ିକରେ ଗୋଟିଏ ମଧ୍ୟ ପାଇଖାନା ନିର୍ମାଣ କାର୍ଯ୍ୟ କରାନଯାଇ 84 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଚିତ୍ରକୋଣ୍ଡା ବ୍ଲକ ବିଡ଼ିଓ ଲରିମନ ଖର୍ସେଲେ ତାଙ୍କ ନିକଟ ସମ୍ପର୍କୀୟ ବ୍ୟକ୍ତି ଅର୍ଜୁନ ଦାସଙ୍କୁ ପାଇଖାନା ନିର୍ମାଣ ଲାଗି ଦାୟିତ୍ୱ ପ୍ରଦାନ କରିଥିବା ବେଳେ, ଠିକାଦାର ଅର୍ଜୁନ ଦାସ 700 ପାଇଖାନା ନିର୍ମାଣ କାର୍ଯ୍ୟ ନ କରି 84 ଲକ୍ଷ ଟଙ୍କା ଧରି ଅକ୍ଟୋବର 2019 ମସିହାରୁ ଚାଲିଯାଇଥିଲେ। ସ୍ୱାଭିମାନ ଅଞ୍ଚଳରେ କେବଳ କାଗଜ କଲମରେ ସମସ୍ତ ପାଇଖାନା ନିର୍ମାଣ କାର୍ଯ୍ୟ ସମାପ୍ତ କରି ବିଡ଼ିଓ ଲରିମନ ଖର୍ସେଲେ, କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ସିଂହ ଏବଂ ଠିକାଦାର ଅର୍ଜୁନ ଦାସ ସମସ୍ତ ଅର୍ଥକୁ ଚଳୁ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ଥିବା ଲୋକମାନଙ୍କ ଅଭିଯୋଗ କ୍ରମେ ବିଭିନ୍ନ ଗଣମାଧ୍ୟମରେ ସ୍ୱାଭିମାନ ଅଞ୍ଚଳର ପାଇଖାନା ଦୁର୍ନୀତି ସମ୍ପର୍କରେ ଘଟଣାର ପରଦାଫାଶ ହୋଇଥିଲା। ପାଇଖାନା ମହାଦୁର୍ନୀତି ସମ୍ପର୍କରେ ତଦନ୍ତ କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲା ତଦନ୍ତ କମିଟି ଗଠନ କରିଥିଲେ। ଏହି ତଦନ୍ତ କମିଟିରେ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବସନ୍ତ ରାଉତ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏପିଡି ମାନସ ମିଶ୍ର ପ୍ରମୁଖଙ୍କୁ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ତଦନ୍ତକାରୀ ଦଳ 1/10/2020ରେ ଚିତ୍ରକୋଣ୍ଡା ବିଡ଼ିଓ ଲରିମନ ଖର୍ସେଲଙ୍କ କାର୍ଯ୍ୟାଳୟକୁ ଯାଇ ପାଇଖାନା ନିର୍ମାଣ ସମ୍ପର୍କିତ ସମସ୍ତ କାଗଜପତ୍ର ଧରି କ୍ଷେତ୍ର ପ୍ରଦର୍ଶନ କରିଥିଲେ। ଗତ 8/10/2020 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ତଦନ୍ତକାରୀ ଦଳ ସେହିଦିନ ହନ୍ତାଳଗୁଡ଼ା, ଜନ୍ତୁରାଇ ଏବଂ ଯୋଡ଼ାମ୍ବକୁ ଯାଇ ବାସ୍ତବରେ ପାଇଖାନା ନିର୍ମାଣ କରାଯାଇଛି କି ନାହିଁ ସରଜମିନ ତଦନ୍ତ କରିଥିଲେ। ତେବେ କ୍ଷେତ୍ର ପରିଦର୍ଶନରେ ଗ୍ରାମବାସୀଙ୍କ ବୟାନକୁ ଭିତ୍ତି କରି ତଦନ୍ତକାରୀ ଦଳ ଅନୁଧ୍ୟାନ କଲେ ଯେ, ସ୍ୱାଭିମାନ ଅଞ୍ଚଳରେ ପାଇଖାନା ନିର୍ମାଣ କରାନଯାଇ 84 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ତଦନ୍ତକାରୀ ଦଳ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ରିପୋର୍ଟ ହସ୍ତାନ୍ତର କଲା ପରେ ଚିତ୍ରକୋଣ୍ଡା ବିଡ଼ିଓ ଲରିମନ ଖର୍ସେଲ ଏବଂ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ସିଂହଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଅନୁରୋଧ କରିଥିଲେ। ଭୁବନେଶ୍ୱର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଚିତ୍ରକୋଣ୍ଡା ବ୍ଲକ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ସିଂହଙ୍କୁ ପ୍ରଥମେ ନିଲମ୍ବିତ କରିଥିଲା ବେଳେ, ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଚିତ୍ରକୋଣ୍ଡା ବିଡ଼ିଓ ଲରିମନ ଖର୍ସଲଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦି ଶକ୍ତି ନ୍ୟୁଜ୍, ମାଲକାନଗିରି।